ବାତ୍ୟା ଦାନା ପରେ ପ୍ରଭାବିତ ଅଞ୍ଚଳରେ ରନ୍ଧା ଖାଦ୍ୟ ଦିଆଯାଉଛି। ଯେଉଁ ଲୋକମାନେ ପ୍ରଭାବିତ ହୋଇଛନ୍ତି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଆପଣ ଜାଣିଛନ୍ତି ବିଶେଷ କରି ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଏହାର ପ୍ରଭାବ ରହିଛି। ଆମେ ଆସି ଚାନ୍ଦବାଲି ବ୍ଲକର ମାଧପୁର ପଞ୍ଚାୟତ କୃଷ୍ଣପୁରରେ ପହଞ୍ଚୁ। ଏଠାରେ ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନଙ୍କୁ ରଖାଯାଇଛି ଏବଂ ରନ୍ଧା ଖାଦ୍ୟ ଦିଆଯାଉଛି। ଦୀର୍ଘ 4 ଦିନ ହେବ ଏଠାରେ ଲୋକମାନେ ଆସି ଆଶ୍ରୟ ନେଇଥିଲେ, କାରଣ ଯେଉଁମାନେ ମାଟି ଘରେ ରହୁଛନ୍ତି ସେମାନଙ୍କର ଜୀବନ ପ୍ରତି ସୁରକ୍ଷା ନଥିଲା ମାଟି ଘରେ, କାରଣ ଏହି ପବନ ବର୍ଷାରେ ଭାଙ୍ଗିଯିବ, ସେଥିପାଇଁ ସେମାନଙ୍କୁ ଆଣିକି ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ଏଠାରେ ସେମାନଙ୍କୁ ଖାଇବାକୁ ଦିଆଯାଉଛି। ଆମେ ଆଲୋଚନା କରିବା, ମହିଳାମାନେ ଅଛନ୍ତି, ଆପଣ ଏଠାରେ କେତେଦିନ ହେଲା ଆସିକି ରହିଲେଣି? 4 ଦିନ ହେଲା ରହିନୁ। 4 ଦିନ ହେଲା ରହିନୁ। ହଁ, 4 ଦିନ ହେଲା ରହିନୁ। 4 ଦିନ ହେଲା ଖାଇବାକୁ ଦିଆଯାଉଛି ନା ଆପଣଙ୍କୁ? ହଁ, ଖାଇବାକୁ ଦିଆହେଇଛି, ଭାତ, ଚୁଡ଼ା, ବିସ୍କୁଟ୍ ମିଳୁଛନ୍ତି, ଦେଉଛି, ଖାଉଛୁ ଆଉ। ଆଲୋଚନା କରିବା ଯେ ଆପଣମାନେ କେତେ ଦିନ ହେଲା ଆସିକି ଏଠାରେ ଅଛନ୍ତି? 4 ଦିନ। 4 ଦିନ ହେଲା ଅଛୁ। ହଁ, ଦିଆହଉଛି। ଆଜ୍ଞା, ଏ ଅଞ୍ଚଳର ଲୋକମାନେ ଏଠାରେ ଆସି ଆଶ୍ରୟ ନେଇଛନ୍ତି, କାରଣ ବାତ୍ୟା ସମୟରେ ବିପଦ ଥିଲା, ସେଥିପାଇଁ ବାତ୍ୟା ଆଶ୍ରୟସ୍ଥଳରେ ସେମାନେ ସୁରକ୍ଷିତ ଭାବେ ରହିଥିଲେ ଏବଂ ସେମାନଙ୍କୁ ଖାଦ୍ୟ ଦିଆଯାଉଛି। ଆଉ ଥରେ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ ସମସ୍ତଙ୍କୁ ଖାଦ୍ୟ ଦିଆଯାଉଛି, ଭାତ, ଡାଲମା ଏବଂ ଅନ୍ୟାନ୍ୟ ସକାଳୁ ସେମାନଙ୍କୁ ଖାଇବା ଦିଆଯାଇଥିଲା, ଏବେ ମଧ୍ୟାହ୍ନରେ ଦିଆଯାଉଛି ଏବଂ ରାତିରେ ମଧ୍ୟ ଦିଆଯାଉଛି, 3 ଟାଇମ୍ ଖାଇବାକୁ ଦିଆଯାଉଛି। ସରକାରଙ୍କ ନିର୍ଦ୍ଦେଶ ରହିଛି ଯେ ଯେଉଁ ପ୍ରଭାବିତ ଅଞ୍ଚଳଗୁଡ଼ିକ ରହିଲା ସେ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଥିବା ଲୋକମାନଙ୍କୁ ଖାଇବା ପାଇଁ ଦିଆଯିବ। ଏହି ନିର୍ଦ୍ଦେଶ କ୍ରମେ ଏଠାରେ ମାଧପୁର ପଞ୍ଚାୟତରେ କୃଷ୍ଣପୁରରେ ସେମାନଙ୍କୁ ରନ୍ଧା ଖାଦ୍ୟ କରି ଦିଆଯାଉଛି। ଆମେ ଆଲୋଚନା କରିବା, ଆଜ୍ଞା, ଏଠାରେ କେତେ ଲୋକ ଆଶ୍ରୟ ନେଇଛନ୍ତି ଏବଂ କେତେ ଲୋକଙ୍କ ପାଇଁ ଖାଇବା ପାଇଁ ବ୍ୟବସ୍ଥା ହେଇଛି? ଏଠି 200ରୁ 250 ଲୋକ ଆଶ୍ରୟ ନେଇଛନ୍ତି, ଆଉ 3 ଦିନ ହେଲା ରୋଷେଇବାସ କରି ଦିଆହେଉଛି ଖାଇବାକୁ। ଏଭଳିଆ ଚାଲିଛି ଆଉ, ବନ୍ୟା ବାତ୍ୟାର ବହୁତ କ୍ଷୟକ୍ଷତି ହେଇଛି, ଘରଦ୍ୱାର ଲୋକଙ୍କର ଭାଙ୍ଗି ଯାଇଛି, ଆଉ ବହୁତ ଜିନିଷ କ୍ଷୟକ୍ଷତି ହେଇଛି, ଆଉ ଧାନ ତ ଯାଇଛି ଆଉ। ଅନ୍ୟମାନେ ଅଛନ୍ତି ଗ୍ରାମବାସୀ ଏବଂ ଯେଉଁମାନେ ଦାୟିତ୍ୱ, ଏଠାରେ କେତେ ଦିନ ହେଲା ଲୋକଙ୍କୁ ରଖାଯାଇଛି ଏବଂ କେତେ ଲୋକଙ୍କୁ ଏଠାରେ ରଖାଯାଇଛି? ବାତ୍ୟା ଆରମ୍ଭର ପୂର୍ବ ଦିନରୁ ପୂର୍ବ ପ୍ରସ୍ତୁତି ଅନୁସାରେ ପ୍ରଶାସନିକ ସ୍ତରରେ ଯାହା ବି ନିର୍ଦ୍ଦେଶ ଆସିଛି ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିଛୁ। ଆପଣମାନେ ଦେଖୁଛନ୍ତି ଏଠି ଯେତେ ବି ଅଛନ୍ତି 40-50 ଘର, ସବୁଗୁଡ଼ାକ ଗୋଟି ଗୋଟିକିଆ ବିଲ ଘର, ଏମାନଙ୍କର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ। ଏମାନେଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକି ସ୍ଥାନାନ୍ତରିତ କରାଯାଇଛି। ଏଠିକାର ଧାନର କ୍ଷୟକ୍ଷତି ପୂର୍ଣ୍ଣ ମାତ୍ରାରେ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦେଖୁଥିବେ, ଯଦି କ୍ୟାମେରା ବୁଲେଇବେ ସେପଟେ ଦେଖିବେ, ଧାନର ଅବସ୍ଥା ନାହିଁ। ଏମାନେ ଚାଷୀବନ୍ଦୀ ଲୋକ, ଏମାନେ କେହି ବି ଜଣେ ସରକାରୀ ଚାକିରିଆ କି ବିଜନେସମ୍ୟାନ୍ ନୁହନ୍ତି। ତଳିଆ ଅଞ୍ଚଳ, ବୟାଙ୍ଗ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଅଞ୍ଚଳର ପୂର୍ଣ୍ଣ ମାତ୍ରାରେ କ୍ଷତି ହୋଇଛି, ଚାଷର କ୍ଷତି। ଏଠି ବର୍ତ୍ତମାନ ଆମ ପାଖରେ ଆମ ସରପଞ୍ଚ ଉପସ୍ଥିତ ଅଛନ୍ତି, ସେ ତାଙ୍କର ବିବରଣୀ ଦେବେ। ଆମେ ଦେଖୁଛୁ ଏଠାରେ ପାଖାପାଖି 200 ଲୋକଙ୍କୁ ରଖାଯାଇଛି। ଆପଣମାନେ କେତେ ଦିନ ପାଇଁ ଏମାନଙ୍କୁ ଆହୁରି ଖାଇବାକୁ ଦେବେ, ବ୍ୟବସ୍ଥା କ'ଣ ସବୁ? ଆମର 24 ତାରିଖ ଠାରୁ ଏପର୍ଯ୍ୟନ୍ତ ଲୋକ ବାତ୍ୟାସ୍ଥଳରେ ଆଶ୍ରୟ ନେଇଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ବାତ୍ୟାର ପ୍ରକୋପ ସରିବା ପର୍ଯ୍ୟନ୍ତ ବର୍ତ୍ତମାନ ଏଠି ଲୋକ ଥଇଥାନ ହୋଇକି ରହିବେ। ଏଠି ଯେଉଁମାନେ ଅଛନ୍ତି ପ୍ରାୟ ଗରିବ ଶ୍ରେଣୀର ଲୋକ, ସମସ୍ତଙ୍କର ଚାଳ ଘର, ପଚା ଘର, ଘରର ବର୍ତ୍ତମାନ ଅବସ୍ଥା ଭଲ ନାହିଁ, ତେଣୁ ସେମାନେ ଏଠାରେ ଥଇଥାନ ହୋଇକି ଅଛନ୍ତି। ଏବଂ ଧାନ ସମ୍ପୂର୍ଣ୍ଣ ମାତ୍ରାରେ ଏଠି ଚାଷ ନଷ୍ଟ ହୋଇଛି, ଲୋକମାନେ କରଜ କରିକି ଚାଷ କରିଥିଲେ, ଧାନ ବର୍ତ୍ତମାନ ଯାହା ଅବସ୍ଥା, ଧାନ କେବେ ଚାଷୀମାନେ ପାଇପାରିବେ ନାହିଁ, ସମ୍ପୂର୍ଣ୍ଣ କ୍ଷତି। ଲୋକମାନେ 250ରୁ 300 ଲୋକ ଏଠି ରହିଛନ୍ତି ଆଶ୍ରୟସ୍ଥଳରେ, ଆଉ ଆମର 6ଟା ସେଣ୍ଟର ହୋଇଥିଲା, 2ଟି ଏକ୍ସଟ୍ରା କରାଯାଇଛି। ଆମେ ଆଲୋଚନା କରୁଥିଲେ ଯେଉଁମାନେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏଠାରେ ଲୋକମାନଙ୍କୁ ରଖିବା ଏବଂ ଖାଇବା ବ୍ୟବସ୍ଥା କରାଯାଇଛି। ଆପଣମାନଙ୍କୁ ଆମେ ସିଧା ଦେଖାଉଥିଲୁ, ଇଏ ହେଉଛି ମାଧପୁର ପଞ୍ଚାୟତର ଦୃଶ୍ୟ, ଯେଉଁଠି ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି, ଯାହା ସରକାରଙ୍କ ନିର୍ଦ୍ଦେଶ ରହିଥିଲା ପ୍ରଭାବିତ ଅଞ୍ଚଳରେ ରନ୍ଧା ଖାଦ୍ୟ ସେମାନଙ୍କୁ ବାତ୍ୟାସ୍ଥଳରେ ରଖିବା ଏବଂ
ଦିନରେ ତିନି ଟାଇମ୍ ସେମାନଙ୍କୁ ଖାଇବା ଦେବା ତାହା ହିଁ ଏଠାରେ ପରିଲିପ୍ତ ହୋଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।